ଦେଖିପାରୁଛନ୍ତି ଗୁମ୍ଫା ରହିଛି, ସେ ଗୁମ୍ଫାରେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ପୁଣି ଟୋଟାଲି ଦେହ ଲାଗିଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୁଁ ଆପଣଙ୍କୁ ଆଜି ମା ଦୁଆଶ୍ରେଣୀଙ୍କୁ ଦର୍ଶନ କରିବାକୁ ନେଇଯିବି, ଯାହାକି ବାଙ୍ଗିପୋଷିରେ ରହିଛି, ବାରିପଦାରୁ 25 କିଲୋମିଟର ଦୂରରେ। ଆମର ସବରିମାଳା ଡ୍ୟାମ୍ରୁ 15-16 କିଲୋମିଟର ରହୁଛି, ଯାହାକି ଆପଣ ଜଙ୍ଗଲରେ କ୍ରସ୍ କରିବାକୁ ପଡ଼ିବ। ଆଉ ତାର ଚାରିପାଖର ଦୃଶ୍ୟ ନିହାତି ଭାବରେ ବହୁତ ଭଲ ରହିଛି। ନିହାତି ଭାବରେ ଆପଣ କେବେ ବି ବୁଝିବେନି ଯଦି ସବରିମାଳା ଡ୍ୟାମ୍ ଆସୁଛନ୍ତି, ଦୁଆଶ୍ରେଣୀ ମେଳା ବୁଲିବେ, ଆଉ ତା ସହିତ ସିମଳେଶ୍ୱର ମନ୍ଦିର ମଧ୍ୟ ଦେଖିଦେବେ। ଯାହାକି ମୁଁ ଏହି ଭିଡ଼ିଓରେ ନ ରଖିଲେ ବି ମୁଁ ଆଉ ଗୋଟିଏ ଭିଡ଼ିଓରେ ନେଇକି ଆସିବି, ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତି। ବାଙ୍ଗିରିପୋଷି ଛକରେ ରହିଛି ଯେଉଁଟାକି ବଜାର କୁହାଯାଏ। ସେହି ବଜାରରୁ ଦୁଆଶ୍ରେଣୀ ମାଆଙ୍କୁ ଦର୍ଶନ କରିବାକୁ ହେଲେ 3 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ବାମନ ଘାଟି ମଧ୍ୟ କହିଥାନ୍ତି। ସବୁ ରାସ୍ତା ଅଙ୍କା ବଙ୍କା ସବୁ ଯାଇଛି, ଆଉ ବହୁତ ହାଇଟ୍ ରହୁଛି, ଯେଉଁଟାକି ନିହାତି ଭାବରେ ବହୁତ ବିପଦପୂର୍ଣ୍ଣ ରହିଛି ସେହି ଜାଗାଟି। ତ ନିହାତି ଭାବରେ ଆମର ସ୍କୁଟିରେ ଯିବା, ଯଦି ସ୍କୁଟିରେ ହେବ ତ ମୁଁ ଆପଣଙ୍କ ଆଗରେ ଦୃଶ୍ୟ ରଖିବି। ଏଠୁ ଟିକେ ଗଲା ପରେ NH ରହିବ, ସେ NHରୁ ଉପରକୁ ଯିବାକୁ ପଡ଼ିବ ଦୁଆଶ୍ରେଣୀ ମାଆଙ୍କୁ ଦର୍ଶନ କରିବାକୁ ହେଲେ। ତ ଏବେ ଆମେ ବାହାରିଯିବା ସେଇ ଦୁଆଶ୍ରେଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିଲେ ତ ଏବେ ଇଏ ହେଉଛି ବହୁତ ଡେଞ୍ଜର ଜାଗା, ବହୁତ ଡେଞ୍ଜର ଖତରନାକ ରାସ୍ତା ସବୁ ରହୁଛି, ଯାହାକି ଟ୍ରକ୍ ମଧ୍ୟ ଦେଖୁଛନ୍ତି କେତେ ବହୁତ ସ୍ଲୋରେ ହିଁ ଯାଉଛନ୍ତି। ଆଉ ଉଠିବାକୁ ବି ସେମିତି ବହୁତ ଘାଟି ରହୁଛି, ଯାହାକି 52 ଘାଟି ରହୁଛି। ଆଗରୁ 52 ଘାଟି ଥିଲା, ଏବେ ସରକାରଙ୍କ ତରଫରୁ ବହୁତ ମାନେ ଯେଉଁ ବାଙ୍କ ଗୁଡ଼ା ରହୁଛି ସିଧା ହେଇଗଲାଣି, ଆଉ ଏଠି ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ, ସେଥିପାଇଁ ଏହାକୁ ଡେଞ୍ଜର ଜୋନ୍ରେ ମଧ୍ୟ ରଖାଯାଇଛି। ଆପଣ ଦେଖୁଛନ୍ତି କେମିତି କୁଟିକି ସବୁ ସେପଟ ସାଇଡ଼ରେ ସବୁ ଲଲଟିକି ପଡ଼ିଛନ୍ତି, ଯାହାକି ତଳକୁ 50 ଫୁଟ 100 ଫୁଟ ତଳକୁ ରହୁଛି। ମାଙ୍କ ମନ୍ଦିର ଦେଖାଗଲାଣି। We'll be right back.
ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଛନ୍ତି ମାଆଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ଜଲିସି ଉଠୁଛି, ଆଉ ପୁରା ଉପରେ ରହୁଛି, ପାହାଡ଼ ଉପରେ ରହୁଛି। ସେ ମଧ୍ୟ ରାସ୍ତା କରି ଦିଆଯାଇଛି, ଯାହାକି ଟ୍ରକ୍ମାନେ ବହୁତ କଷ୍ଟରେ ଆସୁଛନ୍ତି ଆଉ ମାଆଙ୍କୁ ଭେଟି ଦେଉଛନ୍ତି। ସେ ଜଣେ ନନା ରହିଛନ୍ତି, ସେ ନନା ସେ ପଇସା ସବୁ କଲେକ୍ଟ କରୁଛନ୍ତି। ଆଉ ଗୋଟେ ଏଠି ପାହାଡ଼ ଅଛି, ସେ ପାହାଡ଼ ଟପ୍କୁ ଯିବାକୁ ପଡ଼ିବ, ଯାହାକି ପଥରକୁ ପାର କରି ସେ ଭିତରେ ଯିବାକୁ ପଡ଼ିବ, ବହୁତ ଡେଞ୍ଜର ଜାଗା। ତ ନିହାତି ଭାବରେ ଆମେ ସେ ଉପରକୁ ଉଠିବା। ଆଉ ଆପଣଙ୍କ ରାସ୍ତାଟି କେଉଁଝର ଆଡ଼କୁ ଯାଇଛି, କେଉଁଝରରୁ ବାରିପଦା ଆଡ଼କୁ ଯାଇଛି, ଯେତେ ସବୁ ବସ୍ ଲାଗୁଛି, ଟ୍ରକ୍ ଲାଗୁଛି, ସବୁ ପଇସା ଏଠି ନେଇଥାନ୍ତି, ମାଆଙ୍କୁ ଦେଇଥାନ୍ତି ଭେଟି ଆକାରରେ। ସେଥିପାଇଁ ନା ତାଙ୍କର କେମିତି ଯାତ୍ରା ସଫଳ ହେବ, ସେଥିପାଇଁ ତାଙ୍କର ଜାର୍ନି କେମିତି ସକ୍ସେସ୍ ହେବ, ସେଇ ମାଆଙ୍କୁ ଆଶୀର୍ବାଦ ନେଇ ପୁଣି ତାଙ୍କ ଯାତ୍ରା ଆରମ୍ଭ କରିଥାନ୍ତି। ଶ୍ରୀଙ୍କର ମନ୍ଦିର ଦେଖିଲେ, ଆଉ ଏଠି ମଧ୍ୟ ମକରରେ ମେଳା ବସିଥାଏ, ଯାହାକି ମକର ସଂକ୍ରାନ୍ତିରୁ ତିନି ଦିନ ପରେ ଏଠି 17-24 ପର୍ଯ୍ୟନ୍ତ ମେଳା ବସିଥାଏ। ତ ଦେଖିପାରୁଛନ୍ତି ସବୁ ମେଳା ପାଇଁ କାର୍ଯ୍ୟକ୍ରମ, ସବୁ ତାଙ୍କର ଟେଣ୍ଟ ସବୁ ବାନ୍ଧୁଛନ୍ତି, ତାଙ୍କ ଦୋକାନ ପାଇଁ ସବୁ ବାନ୍ଧୁଛନ୍ତି, ସବୁ ସବୁରେ ଆମର ମେଳା ବସିଥାଏ। ତ ମୁଁ ଆପଣଙ୍କୁ ଏବେ ସେଇ ଉପର ଜାଗାକୁ ନେଇଯିବି, ଯେଉଁଠିକି ଦୁଇଟା ପାହାଡ଼ ରହିଛି, ତା ମଝିରେ ଗୋଟେ ବଡ଼ ଗୁମ୍ଫା ରହୁଛି, ସେଇ ଗୁମ୍ଫାକୁ ପାସ୍ କରି ଆମ ଉପରକୁ ଯିବାକୁ ପଡ଼ିବ। ତ ନିହାତି ଭାବରେ ମୁଁ ଆପଣଙ୍କ ତାର ଦୃଶ୍ୟ ମଧ୍ୟ ରଖିବି। ମୁଁ ଅଛି, ତଥାପି ମୁଁ ଆପଣଙ୍କ ଆଗରେ ଦେଖେଇବି ତାର ଦୃଶ୍ୟ। ଗୁମ୍ଫା ରହୁଛି, ଯାହାକି ଲୋକମାନେ ମନା କରୁଛନ୍ତି ଯିବା ପାଇଁ, ମୁଁ ଆପଣଙ୍କୁ ଏବେ ଦେଖେଇବାକୁ ନିହାତି ନେଇଯିବି। ଏମିତି ରାସ୍ତାରେ ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି କେତେ ସବୁ ରାସ୍ତା, କେମିତି ରାସ୍ତା ଜମା ନୁହେଁ, ଖାଲି ପଥର ଗୁଡ଼ାକୁ ରଖାଯାଇଛି, ସେଗୁଡ଼ାକୁ ରାସ୍ତା ମାର୍କ କରିକରି ଯେଉଁଠି ଚିହ୍ନ ଦିଆଯାଇଛି, ମୁଁ ସେଗୁଡ଼ା ଦେଖି ଦେଖି ଯାଉଛି ଉପରକୁ। ଥକିଗଲୁ, ନିଶ୍ୱାସ ପୁରା ଲମ୍ବା ନିଶ୍ୱାସ ନେବାକୁ ପଡ଼ୁଛି। ତ ନିହାତି ଭାବରେ ଆଉ ଟିକେ ରହିଲା, ଗୁମ୍ଫା ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି, ମେ ବି ଦେଖାଯାଉଥିବ ଆପଣଙ୍କୁ। ଏଇଠି ଦେଖନ୍ତୁ ମୁଁ ଜୁମ୍ କରୁଛି, ମୋ ପାଖକୁ ଗଲେ ତାର ଦୃଶ୍ୟ ରଖିବି। ଆଉ ଟିକେ ଅଛି, ମୁଁ ଉଠିଯାଏ। ଦେଖିପାରୁଛନ୍ତି ଗୁମ୍ଫା ରହିଛି, ସେଇ ଗୁମ୍ଫାରେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ, ପୁଣି ଉପରକୁ ଉଠିବାକୁ ପଡ଼ିବ। ଉପରରେ ମାଆଙ୍କର ମନ୍ଦିର ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖାଯାଏ ସେଇ ଉପରେ। ତ ନିହାତି ଭାବରେ ମୁଁ ସେଇ ଉପରେ ଉଠି ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏଠି ଦେଖିପାରୁଛନ୍ତି ସବୁ ହାତୀର ପାଦର ପାଦ ଚିହ୍ନ ରହିଛି, ଏଠି ସେ ଆସିକି ରହିଥାଏ। ତ ପୁଣି ଏସବୁ ଗୁମ୍ଫା ଗୁଡ଼ାରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ଏଠାରେ ଆସି ବସବାସ କରିଥାନ୍ତି, ଖାଲି ଲୋକମାନଙ୍କର ଚଲାବୁଲା ପାଇଁ ଏଠାରୁ ରାତି ହେଲେ ପଳେଇ ଯାଆନ୍ତି, ଇଭିନିଂ ଟାଇମ୍ରେ ପୁଣି ଏଠାକୁ ଏଇ ଗୁମ୍ଫାକୁ ଆସିଯାଆନ୍ତି। ତ ନିହାତି ଭାବରେ ଏସବୁ ଜାଗା ବହୁତ ଡେଞ୍ଜର ଜାଗା। ତ ମୁଁ ଆପଣଙ୍କ ଆଗରେ ସେଇ ଗୁମ୍ଫା ଯେଉଁ ରହୁଛି, ଛୋଟ ରାସ୍ତାଟିଏ ରହୁଛି, ମୁଁ ଆଗରୁ ଥରେ ଆସିଛି। ଆଉ ଏଠି ଯେତେବେଳେ ଆପଣ ଭିତରକୁ ଏଣ୍ଟ୍ରି କରିବେ, ଆପଣଙ୍କ ଦେହର ବଡି ଟୋଟାଲି ଲାଗିଯିବ ଦୁଇଟା ପଥରରେ। ମୁଁ ତ ଆଉ ଟପ୍ରେ ଯେଉଁଟା ରହିବ, ଆପଣ ଉଠିବେ, ସେ ତ ଆହୁରି କଷ୍ଟ ରହିବ, ଜମା ବି ଉଠିପାରିବେନି ଉପରକୁ। ଯଦି ବି କେହି ମୋଟା ଲୋକ ଅଛନ୍ତି, ଆପଣ ଯିବା ପାଇଁ ଚାହୁଁଛନ୍ତି, ତ ଜମା ବି ଆପଣ ସେ ଭିତରକୁ ଏଣ୍ଟ୍ରି କରିବେ ନାହିଁ। କି ପାଇଁ ନା ଏଣ୍ଟ୍ରି କରିଯିବେ ହେଲେ ଯେଉଁଠି ଏକ୍ଜିଟ୍ ଥିବ, ଯେଉଁଠି ବାହାରିବେ, ସେଠି ଆପଣ ଜମା ହେଲେ ବି ଉପରକୁ ଉଠିପାରିବେ ନାହିଁ। କି ପାଇଁ ନା ଆପଣଙ୍କର ମୋଟା ଯେତିକି, ସେତିକି ଓସାରରେ ସେ ରାସ୍ତା ନାହିଁ। ତ ଯାହା ବି ହଉ, ଫାଇନାଲି ଆମେ ଏବେ ଭିତରକୁ ଯିବା ଆଉ ଦେଖିବା। ଆସୁଛୁ ତାହେଲେ ଆମେ ବି ପଶିଯିବା ଭିତରକୁ। ଆପଣ ଦେଖିପାରୁଛନ୍ତି କେମିତି ଗୁମ୍ଫା ସବୁ ରହିଛି, ଇଏ ନିହାତି ଭାବରେ ଭୟଙ୍କର ଗୁମ୍ଫା ରହୁଛି।
ଏହିସବୁ ଗୁମ୍ଫାରେ ସବୁ ବିଭିନ୍ନ ପ୍ରକାରର ପଶୁ ଆସୁ ପଶୁମାନେ ଆସି ଏଠାରେ ବସବାସ କରିଥାନ୍ତି। ଧରିଛନ୍ତି ସେ ଯେଉଁ ଲାଇଟ୍ଟା ଦେଖାଯାଉଛି ସେଇଠାରେ ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଆଉ ଏଠି ଯେଉଁ ପଥର ରହୁଛି ଅନ୍ଧାରରେ କିଛି ମଧ୍ୟ ଦେଖାଯାଉନାହିଁ, ମୁଁ ଖାଲି ମୋବାଇଲ୍ର ଫ୍ଲାଶ୍ ଦେଖେଇକିରି ଉପରକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ହେଲେ ଏଠି କେହି ନାହାନ୍ତି, ମୁଁ ଏକା ଅଛି, ସେଥିପାଇଁ ଡର ମଧ୍ୟ ଟିକେ ଲାଗୁଛି। କାହିଁକି ନା ଦେଖୁଛନ୍ତି କେତେ କଷ୍ଟ କରିବାକୁ ପଡ଼ୁଛି, ଏଇଠି ବାହାରିବାକୁ ପଡ଼ିବ। ଦେଖିପାରୁଛନ୍ତି କେମିତି ସବୁ ରହୁଛି, ତ ମୋବାଇଲ୍ଟା ମୋତେ ଉପରେ ରଖିବାକୁ ପଡ଼ିବ, ନହେଲେ ମୁଁ ବାହାରି ପାରିବି ନାହିଁ। ତ ଫାଇନାଲି ମୁଁ ଉପରକୁ ଆସିଯାଇଛି। ଦେଖିପାରୁଛନ୍ତି ଟୋଟାଲି ଦେହ ଲାଗିଯାଇଛି, ତେଣୁ ଦୟାକରି ମୁଁ କହୁଛି ଯେଉଁମାନେ ବି ମୋଟା ଲୋକ ଥିବେ ଜମା ବି ଏଠାକୁ ଆସିବେ ନାହିଁ, ମାଙ୍କୁ ଦର୍ଶନ କରି ଆପଣ ଫେରିଯିବେ। ଫାଇନାଲି ମୁଁ ଗୁମ୍ଫାର ବାହାରକୁ ଆସିଗଲି। ଆପଣ ଦେଖିପାରୁଛନ୍ତି ଏଠି ଆପଣ କିଛି ଦେଖା ହିଁ ଯାଉନାହିଁ, ବହୁତ ଛୋଟଟିଏ ରହୁଛି। ତ ଏବେ ଆମେ ଫାଇନାଲି ଉପରକୁ ଉଠିବା। ମୋ ବ୍ୟାଗ୍ଟା ପଛପଟେ ଥିଲା, ମୁଁ ସେଠି ମେନ୍ ଦ୍ୱାର ପାଖରେ ମୁଁ ରଖିଦେଇଛି। ସବୁ ସଫେଇ କାମ ଚାଲୁଛି କି ପାଇଁ ଏଠି ବହୁତ ଭିଡ଼ ହୋଇଥାଏ, ମକର ମେଳା ଯେଉଁଟାକି ମକର ତିନି ଦିନ ପରେ ପଡ଼ୁଛି। ମୁଁ ଫାଇନାଲି ପୁରା ଉପରକୁ ଉଠିଗଲିଣି। ଦେଖିପାରୁଛନ୍ତି ସିଏ ହେଉଛି ଆମ ମାଙ୍କର ମନ୍ଦିର, ନିହାତି ଭାବରେ ମୁଁ ଉପରେ ରହିଲି ଆଉ ଟପ୍ରେ ପହଞ୍ଚିଗଲି। ଯଦି ଆପଣ ଚାହୁଁଛନ୍ତି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ପଡ଼ିବ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ। ତଳେ ମା ବାପା ଦେଖୁଛନ୍ତି ଆଉ ମୋତେ ମନା କରୁଛନ୍ତି ଉପରକୁ ଉଠିବା ପାଇଁ, ତଥାପି ମୁଁ ଆସିଛି, ଉଠି ଆସିଛି। ଦେଖିପାରୁଛନ୍ତି କେତେ ବଡ଼ ପାହାଡ଼ଟିଏ ରହୁଛି, ତା ମଧ୍ୟରେ ରାସ୍ତା ରହି ମା ରାସ୍ତା କଡ଼ରେ ପୂଜା ପାଉଛନ୍ତି ଆଉ ସବୁ ବାଟୋଇମାନଙ୍କୁ ସେ ଆଶୀର୍ବାଦ ଦେଉଛନ୍ତି ତାଙ୍କର କେମିତି ଯାତ୍ରା ସଫଳ ହେବ। ଯଦି ମା ଦ୍ୱାରଶ୍ରେଣୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ତ ନିହାତି ଭାବରେ ଆମର ମୟୂରଭଞ୍ଜରେ ଆହୁରି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ରହିଛି। ଯଦି ଆପଣ ଦ୍ୱାରଶ୍ରେଣୀକୁ ଆସୁଛନ୍ତି ତା ସହିତ ଆପଣ ବ୍ରାହ୍ମଣକୁଣ୍ଡ ମଧ୍ୟ ଦେଖିପାରିବେ, ଯେଉଁଠିକି ମାଛର ଭଣ୍ଡାର ରହିଛି, ସେଠି ବହୁତ ହି ମାଛ ଦେଖାଯାଆନ୍ତି, ତାକୁ ମଧ୍ୟ ଆପଣ ଖାଦ୍ୟ ମଧ୍ୟ ଦେଇପାରିବେ। ଆଉ ମଧ୍ୟ ଆପଣ ଦେଖିବା ପାଇଁ ଗଲେ ସୀତାକୁଣ୍ଡ ଲୋଲୁଙ୍ଗ ଏମିତି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ରହିଛି, ନିହାତି ଭାବରେ ଏଠାକୁ ଯଦି ଆସିଛନ୍ତି ସେସବୁ ନିହାତି ବୁଲିବେ। ଏଠି ଯେଉଁ ରାସ୍ତା ଦେଖୁଛନ୍ତି ଏଇ ରାସ୍ତାଟି ଆମର କେଉଁଝରରୁ ଆସି ବାରିପଦାରେ ମିଶିଛି, ପୁଣି ସେପଟ ସାଇଡ଼୍ରେ ପୁଣି ଆହୁରି ବାଲେଶ୍ୱରକୁ ଯାଇଛି। ନିହାତି ଭାବରେ ଏଇଟା ଆମର NH ମଧ୍ୟ ରହୁଛି, ବହୁତ ହି ଭଲ ରହୁଛି, ଯେବେ ବି ଆସିବେ ନିହାତି ଏ ସାରା ସବୁ ପ୍ଲେସ୍ ବୁଲିବେ, ଜମା ବି ବୁଲିବେ ନାହିଁ। ଉଠିଯାଇଛନ୍ତି ତ ଆପଣ ଯଦି ଓହ୍ଲେଇବାକୁ ଚାହିଁବେ ସେପଟକୁ ନ ଓହ୍ଲେଇ ପୁଣି ଆଉ ଗୋଟିଏ ତା ସାଇଡ଼୍ରେ ରାସ୍ତା ଯାଇଛି, ଆପଣ ସେପଟେ ଓହ୍ଲେଇ ପାରିବେ, ମୁଁ ସେପଟେ ଦେଇ ଓହ୍ଲେଇ ଯାଉଛି। ଦେଖିପାରୁଛନ୍ତି ସେଇଟା ହେଲା ତାର ଗୁମ୍ଫା, ଆଉ ସେପଟ ସାଇଡ଼୍ରେ ଏତିକିଟା ପର୍ଯ୍ୟନ୍ତ ଦେଖିଲି, ତା ସାଇଡ଼୍ରେ ରହିଛି ଗୋଟେ ରାସ୍ତା ଯାଇଛି, ପୁଣି ସେଟା ବୁଲିକି ଆପଣଙ୍କୁ ଯିବାକୁ ପଡ଼ିବ। ସେପଟ ଯାଇକି ସେଇ ଯେଉଁ ରାସ୍ତାରେ ଆମେ ଆସିଛି ସେ ରାସ୍ତାରେ ପୁଣି ଆମକୁ ଫେରିଯିବାକୁ ପଡ଼ିବ ସେଇ ମାଙ୍କ ପାଖକୁ। ଚାଲନ୍ତୁ ତାହେଲେ ଆଜି ଆମେ ସେଇ ମାଙ୍କ ପାଖକୁ ପହଞ୍ଚିବା, ତାହେଲେ ସେଠାରେ ରହି ଆମର କାର୍ଯ୍ୟକ୍ରମ ସମାପ୍ତ କରିବା। ଉପରକୁ ଉଠିଲି, ଗୋଟେ ଜାଗାରେ ମୋର ଜ୍ୟାକେଟ୍ ରଖିଦେଇଥିଲି ଆଉ ଗୋଟେ ଜାଗାରେ ମୋର ବ୍ୟାଗ୍ ରଖିଦେଇଥିଲି, ସେଥିପାଇଁ ନା ବହୁତ ଭାରି ରହୁଥିଲା ଆଉ ସେଇ ଗୁମ୍ଫାରେ ମଧ୍ୟ ବସି ହେଉନଥିଲା। ଦୁଇ ସାଇଡ଼୍ରେ ଯେଉଁ ଜଙ୍ଗଲ ରହିଛି ସେସବୁ ଜଙ୍ଗଲ ଶବ୍ଦ ହେଉଛି, ସର୍ଟ ସାର୍ଟ କରୁଛି, ଜାଣିପାରୁନି କ'ଣ ସବୁ ଅଛନ୍ତି ସେଥିରେ, ଡର ଲାଗୁଛି ବହୁତ ଜୋରସେ ମୋତେ। ଯାହା ବି ହଉ ତଳକୁ ମୋତେ ଯିବାକୁ ପଡ଼ିବ, ଟିକେ ଜୋରସେ ଯିବାକୁ ପଡ଼ିବ, କାଳେ କେତେବେଳେ କ'ଣ ଘଟିଯାଇପାରେ କେହି ବି କିଛି କହିପାରିବ ନାହିଁ। ତଳେ ବାପା ମା ୱେଟ୍ କରୁଛନ୍ତି, ସବୁଦିନ ପାଇଁ ସେଇଠି ୱେଟ୍ କରୁଥିବେ।
ଜପମ କରାଯାଏ। ସେ ସମୟରେ ହରେକୃଷ୍ଣ କୃଷ୍ଣକୃଷ୍ଣ ହରିହରି ହରିରାମ ରାମ ରାମ ହରିହରି ଏସବୁ ସୁରପହରି ଏଠାରେ ଯଜ୍ଞ କରାଯାଏ। ଆପଣ ଦେଖିପାରୁଛନ୍ତି ମନ୍ଦିରଟିଏ ରହିଛି, ଏ ଚାରି ସାଇଡ଼ରେ କୀର୍ତ୍ତନ ହୋଇଥାଏ ଆଉ ପାଞ୍ଚ ଛଅ ଦିନ ଧରି ମେଳା ମଧ୍ୟ ବସିଥାଏ। ବସ୍ ଟ୍ରକ୍ ସବୁ ଯାଉଛି ନନା କେମିତି ତାଙ୍କର ସେଇ ଚୁମ୍ବକର ଗୋଟିଏ ବାଡ଼ି ରଖିଛନ୍ତି, ସେଇ ବାଡ଼ିରେ ପଇସାକୁ ନେଇଯାଉଛନ୍ତି, ପକେଇଦେଲା ମାନେ ସେଇ ଚୁମ୍ବକଟା ଦେଖାଉଛନ୍ତି ଆଉ ପଇସାଟାକୁ ସେ ନେଇଯାଉଛନ୍ତି। କାର୍ଯ୍ୟକ୍ରମ ଆମେ ଏଇଠି ସାରିବା, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛୁ, ଟେକ୍ କେୟାର, ବାଏ ବାଏ।